ଯୌତୁକ ନିର୍ଯାତନା ଅଭିଯୋଗ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କଲେ ସ୍ୱାମୀ। ନ୍ୟାୟ ଅପେକ୍ଷାରେ ପୀଡ଼ିତାଙ୍କ ପରିବାର। ସମାଜରେ ଯୌତୁକ ପ୍ରଥା ଲୋପ ପାଇବାର ନାଁ ଧରୁନଥିବା ବେଳେ ଦିନକୁ ଦିନ ଏହାର ପ୍ରକୋପ ବଢ଼ିବାରେ ଲାଗିଛି। ଯୌତୁକର ଲାଳସାରେ ନିର୍ଯାତନାର ଶିକାର ହେଉଛନ୍ତି ଅନେକ ନିରୀହ ମହିଳା। ଯୌତୁକକୁ ନେଇ କେତେବେଳେ କାହାକୁ ଜୁଇରେ ଶୋଇବାକୁ ପଡ଼ୁଛି ତ ଆଉ କେତେବେଳେ କାହାକୁ ଘର ଛାଡ଼ିବାକୁ ପଡ଼ୁଛି। ଅଧିକ ଯୌତୁକ ଦାବି କରି ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଥିବାରୁ ଏବେ ବାରଦ୍ୱାର ବୁଲି ନ୍ୟାୟ ଭିକ୍ଷା କରୁଛନ୍ତି ପୀଡ଼ିତା ମହିଳା। ଗଜପତି ଜିଲ୍ଲାରୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ଗଞ୍ଜାମ ଜିଲ୍ଲା ଦିଗପଲ୍ଲୀ ଥାନା ଅନ୍ତର୍ଗତ ନିମଖଣ୍ଡି ପଞ୍ଚାୟତ ପାଳଝାଡ଼ି ଗ୍ରାମର ରେଣୁକା ବଳିଆର ସିଂ ଗତ 2004 ମସିହାରେ ଆର ଉଦୟଗିରି ଥାନା ଶିଆଳିଲଟି ପଞ୍ଚାୟତର ମାଛଘରା ଗ୍ରାମର ଶୋଭା ବଳିଆର ସିଂଙ୍କ ପୁଅ ବାବୁରାମ ବଳିଆର ସିଂଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବାହାଘର ସମୟରେ ସୁନା ଗହଣା ସହ ବିଭିନ୍ନ ଘରକରଣା ସାମଗ୍ରୀ ଯୌତୁକ ଆକାରରେ ଦେଇଥିଲେ ରେଣୁକାଙ୍କ ପରିବାର ଲୋକେ। ବିବାହର 2 ବର୍ଷ ପର୍ଯ୍ୟନ୍ତ ହସ ଖୁସିରେ ଚାଲିଥିଲା ସଂସାର। ରେଣୁକାଙ୍କ ଗର୍ଭରୁ ଜନ୍ମ ନେଇଥିଲା ଏକ ପୁତ୍ର ସନ୍ତାନ। ପୁଅଟିକୁ 2 ମାସ ହେବା ପରେ ବାବୁରାଓ ବାହାରକୁ ଯାଇଥିଲେ କାମ କରି 2 ପଇସା ରୋଜଗାର କରିବା ପାଇଁ। 2 ବର୍ଷ ପରେ ଘରକୁ ଫେରିଥିଲେ, ହେଲେ ଫେରିବା ବେଳକୁ ସାଥିରେ ନେଇ ଆସିଥିଲେ ଆଉ ଜଣେ ସ୍ତ୍ରୀକୁ। ଏହି ଘଟଣା ଜାଣିବା ପରେ ରେଣୁକା ତାର ପ୍ରତିବାଦ କରିବାରୁ ପ୍ରଥମ ସ୍ତ୍ରୀ ରେଣୁକା ଉପରେ ଆରମ୍ଭ କରିଥିଲା ନିର୍ଯାତନା। ଦାବି କରାଯାଇଥିଲା ଅଧିକ ଯୌତୁକ। ଏକ ମୋଟର ସାଇକେଲ ସହ 50,000 ଟଙ୍କା ଆଣିବାକୁ କହି ବାରମ୍ବାର ମାଡ଼ ମାରୁଥିଲା ବାବୁରାଓ। ହେଲେ ରେଣୁକାଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ କିଛି ଦେଇପାରିନଥିଲେ। ଫଳରେ ରେଣୁକା ଉପରେ ଆରମ୍ଭ ହୋଇଥିଲା ଶାରୀରିକ ଓ ମାନସିକ ସ୍ତରର ନିର୍ଯାତନା। ଏପରିକି ବାବୁରାଓ ମାଡ଼ ମାରି ରକ୍ତାକ୍ତ ମଧ୍ୟ କରିଥିଲା ରେଣୁକାକୁ। ଖବର ପାଇ ପରିବାର ଲୋକେ ଝିଅକୁ ନେଇ ନିଜ ପାଖରେ ରଖିବା ସହ ନ୍ୟାୟ ପାଇବା ପାଇଁ ଗ୍ରାମ କମିଟିର ଆଶ୍ରୟ ନେଇଥିଲେ। ବାରମ୍ବାର ବୈଠକ ବସିଥିଲା ଗ୍ରାମରେ। ଗତ ବର୍ଷ ମାର୍ଚ୍ଚ 18 ତାରିଖରେ ଗ୍ରାମରେ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯୌତୁକ ବାବଦକୁ ବାବୁରାଓ ଯାହା ନେଇଥିଲା ତାହା ରେଣୁକାଙ୍କ ପରିବାରକୁ ଫେରାଇବା ପାଇଁ। ହେଲେ ଯୌତୁକ ସାମଗ୍ରୀ ଫେରାଇବା ତ ଦୂରର କଥା, ଗ୍ରାମବାସୀଙ୍କ କଥାକୁ ଭ୍ରୂକ୍ଷେପ କରିନଥିଲା ବାବୁରାଓ। ଇତିମଧ୍ୟରେ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି ସୁଫଳ ପାଇଲେନି ରେଣୁକା। ଫଳରେ ବାଧ୍ୟ ହୋଇ ଗତ ଜାନୁଆରୀ 3 ତାରିଖରେ ଆର ଉଦୟଗିରି ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଅଭିଯୋଗ କରିଛନ୍ତି ରେଣୁକା ଓ ତାଙ୍କ ମା କନକ ନାୟକ। କେବଳ ସେତିକି ନୁହେଁ, ରେଣୁକା ଅସହାୟ ହୋଇ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ପଦାଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିନାହାନ୍ତି। ସେ ଏବେ ସମାଜର ଚାରିଛକ ଉପରେ ଠିଆ ହୋଇ ନ୍ୟାୟ ମାଗୁଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ରେଣୁକାକୁ ନ୍ୟାୟ ଦେବ କିଏ? ଗୋଟିଏ ପଟେ ମାମଲା ବିଚାରାଧୀନ ଥିବା ବେଳେ ଅଭିଯୁକ୍ତ ବାବୁରାଓ ଫେରାର ରହିଛି, ସେପଟେ ଶ୍ୱଶୁର ଘର ମନାର ଥିବା ବେଳେ ବାପ ଘର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଏବେ ନ୍ୟାୟ ପାଇଁ ଆକୁଳ ନିବେଦନ କରୁଛନ୍ତି ରେଣୁକାଙ୍କ ପରିବାର ଲୋକେ। ପୋଲିସଠାରୁ ନିରାଶ ହୋଇ ଫେରିବା ପରେ ରେଣୁକାଙ୍କ ପରିବାର ଲୋକେ ଏବେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ସେପଟେ ବାବୁରାଓ ଖୋଲମଖୋଲା ବୁଲୁଥିବା ବେଳେ ପୋଲିସ ତାକୁ ଗିରଫ କରୁନଥିବା ଅଭିଯୋଗ କରିବା ସହ ତୁରନ୍ତ ରେଣୁକାକୁ ନ୍ୟାୟ ପ୍ରଦାନ କରାନଗଲେ ଆସନ୍ତା ଦିନରେ ଥାନା ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି ରେଣୁକାଙ୍କ ବାପା ବଙ୍ଗାଳୀ ନାୟକ। ଘଟଣା ନେଇ ଥାନାଧିକାରୀ ମମତା ନାୟକଙ୍କୁ ପଚାରିବାରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିବା ସହ ସବୁକିଛି ଆମେ କୋର୍ଟକୁ ପଠାଇ ଦେଇଛୁ, ଆମ ହାତରେ କିଛି ନାହିଁ ବୋଲି ପ୍ରକାଶ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଜଣେ ଆଇନଜୀବୀ କ'ଣ କହୁଛନ୍ତି ଶୁଣନ୍ତୁ। ଏ କ୍ଷେତ୍ରରେ ମହିଳା ଜଣକ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ ଏବଂ ପୁଲିସ ପ୍ରଶାସନ ବିଷୟରେ, ଏ କ୍ଷେତ୍ରରେ ପୁଲିସ ଖାଲି ଏଫଆଇଆର ରେଜିଷ୍ଟ୍ରି କରି ବସିଗଲେ ତ ହେବ ନାହିଁ। ତେଣୁ ତାଙ୍କର କହିବା କଥା ଅନୁସାରେ ତାଙ୍କର ଯୌତୁକର ଯାହା ଜାନି ଯୌତୁକ ତାକୁ ଫେରସ୍ତ କରିବା ଉଚିତ ଏବଂ ଦୋଷୀକୁ ପ୍ରକୃତ ଦଣ୍ଡ ମିଳିବା ଦରକାର। ଯଦି ସେ ଭାବୁଛନ୍ତି ଯେ ତାଙ୍କର ପୋଲିସର ଇନଭେଷ୍ଟିଗେସନ ଠିକ ଭାବରେ କରାଯାଏ ନାହିଁ, ତାହେଲେ ସିଏ ଚାହିଁଲେ ଉପର କୋର୍ଟରେ ଆଶ୍ରୟ ନେଇପାରିବେ ଏବଂ ଉପଯୁକ୍ତ ଦଣ୍ଡବିଧାନ ହେଇପାରିବ। ମାନ୍ୟବର ଉପର କୋର୍ଟର ଆଶ୍ରୟରେ ସେ ପୀଡ଼ିତା ନ୍ୟାୟ ପାଇପାରିବେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ରେଣୁକାଙ୍କୁ ନ୍ୟାୟ ଏବଂ କେବେ ଗିରଫ ହେବେ ବାବୁରାଓ। ଏବେ ତାକୁ ହିଁ ଅପେକ୍ଷା। ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ। ଆମର 2004ରେ ଆଜ୍ଞା ବାହାଘର ହେଲା। 2005ରେ ପୁଅ ଆମର ଜନ୍ମ ହେଲା। ଆଉ ପୁଅ ଜନ୍ମ ହେବାର 2 ମାସକୁ ତାପରେ ତା ବାପା ବାହାରକୁ ଗଲେ କାମ କରିବା ପାଇଁ। କାମ କରିକି ସେ ଆଉ ଫେରିଲେନି। ମୁଁ ଭାବିଲି କାମ କରିକି ସେ ଫେରିଲେ 2 ବର୍ଷ ପରେ। ଫେରିଲା ବେଳେ ଗୋଟେ ଝିଅ ନେଇକି ଆସିଲେ ସାଥିରେ। ଝିଅ ଯେତେବେଳେ ନେଇକି ଆସିଲେ ମୁଁ ପଚାରିଲି ତାଙ୍କୁ, ଝିଅ କାହିଁକି ନେଇକି ଆସିଲ ଏ କଥା କହିବା ପାଇଁ ସେ କହିଲେ, ମୁଁ ଗୋଟେ ଝିଅ ନେଇ ଆସିଛି ଆଉ ମୁଁ ସେ ଝିଅକୁ ରଖିବି, ମୁଁ ଛାଡ଼ିବିନି କହିଲେ। ସେ କଥା କହିଲେ ଯେତେବେଳେ ମୁଁ କାନ୍ଦିଲି। କାନ୍ଦିବା ପାଇଁ ମୋତେ ବହୁତ ବାଡ଼ିଆ ପିଟା କଲେ। ବାଡ଼ିଆ ପିଟା କଲା ପରେ ମୁଁ ଆଉ ସେ ଯନ୍ତ୍ରଣା ସହିପାରିଲିନି। ମୁଁ ସମସ୍ତଙ୍କୁ କହିଲି, ମା ବାପାଙ୍କୁ ଖବର ଦେଲି, ଭାଇମାନଙ୍କୁ ଖବର ଦେଲି, ଥାନାବାଲାଙ୍କୁ ମଧ୍ୟ ଖବର ଦେଲି। ଥାନାବାଲା କିଏ ହେଲେ ବୁଝିଲେନି ମୋ କଥା। ବହୁତ କଷ୍ଟ ଯନ୍ତ୍ରଣାରେ ତାଙ୍କ ଘରେ ପଡ଼ିକି ରହିଲି। ମୁଁ ବହୁତ ଅନ୍ୟାୟ ଅତ୍ୟାଚାର ମୋ ସାଙ୍ଗରେ ହେଲା, କିଏ ମଧ୍ୟ ମୋତେ ନ୍ୟାୟ ଦେଲେନି।
थाना वाला कांदी कांदी कहली गोड़ हाथ धरिकी से मैंने कहले तो स्वामी को डकौचु मत 40 दिन समय देले मु 10,000 देती आईएएस मैडम को 10,000 मोठू ने तो केस धरी बुझे बोली कहले आ मो केस धरलेनी से मैंने न धरी मत बहुत हैरान कर आज्ञा मत न्याय किए भी दौना तापर मु गली पालाखेमुंडी एसपी सार सहित भी देखाली सी कहले प्रमाणपत्र नहीं कि आस मो पुअर जन्म तारीख नहीं कि गली आंगनवाड़ी दीदी समस्ते मत आउ कहले तो न्याय दबु 10,000 टଙ୍କା आईएएस मैडम नहीं कि पलैले मत आ किए भी न्याय देलेनि आज्ञा मो चलिया बहुत कष्ट होची असुविधा होची मु वर्तमान एवं चाहूँगी मत न्याय मिलू मु नहीं जानी যৌতুକ मत फेरऊ मो छुआटी को लेकिन मुझे पार्ला मुझे रही पारि बिना न्याय मु कुआड़े जीविनी मत जदि न्याय न देवे ताहले मु थाना रे जाइकी किरोसिनी ढाली होगी पुड़ी होगी मरबी यहाँ ही मोर शेष निष्पत्ति। सभा बलिया सिंह पुओ बाबूराव बलिया सिंह मो झील रेणु बलिया सिंह बहा समस्ते थी बहा रहिला गोटे छुआ गोटे जन्म है छुआ है जन्म होबार 2 मास हैनी 1.5 मास 2 मास 1.5 मास होती छाड़िकी सी बाहरी गला बाहरी जीवी मु कष्ट दुख पढ़ी बोली कहला कष्ट दुख पढ़ी सी 3 वर्ष उतारू माइकिना गोटे धरिकी आसला आइला उतारू मो झील देखला बेला कौन पर तुम माइकिना आनिल मो किस करी कि बुद्धि करी बोलिकी पचारा स्वामी गोड़ तले पढ़ीगला स्वामी गोड़ तले जिन पढ़ीगला ना गोड़ नात मारिकी पेलीदेला को सी कांदिला छेची कुचाड़ी कांदिला को ताईरे बाढ़े ब्लोट काढ़ीदेला ब्लोट जिन काढ़ीदेला ना सब साई लोक धाई आइले कहीं तू ब्लोट काढ़ुचु ता बापा माँ को डका ने घौड़े बेला को साई बेला बेले जे आमको सीटा जी मले हजिले दाही किए रही इंडी बोली कहले कहवाई बोलिकी जो आम तड़क किए आसन आमको किए कौन मो माइकिना मो जीवन में मारदेवी बेला को आम सीटा शुणिलु जड़े कहला आमको शुणिला आम धाई आसला झील को टेकिकी मेडिकल की नेलु मेडिकल की नहीं डॉक्टर पाखे ट्रिटिंग कलु करू उसे इंजेक्शन कलागू से घर को आणिलु घर आगे रखिलु घर जमी रखिलु तार शाशु शशुर बेले जे तो झील को तू नहीं जा बेला मु झगड़ा टी कली मुझे कहीं नहीं जी मो झी बहा बातिरी पुओ गोटे अच्छी सी छुआ को किए रख सी झील को किए रख मु 4 लाख टंकार संपत्ति देती सब बिकी भांगी खाईदेला कहवाई बोलिकी आम स्त्री झगड़ा कला आम स्त्री जिन झगड़ा कला झगड़ा कर हो कहीं झगड़ा करुच आम सी झील ताकू रखे आखु रखेले आम 2 साइड कलु 2 साइड जमी कलु माछरारे 2 साइड कलु ता बापा को माँ को धरिकी 2 साइड कलु हाँ 2 साइड कला ता बापा बेला हौ जा हलानी रे बापा सी झील तो बहा तू घरे रखे घर रखिकी 2टा घर करे आकु रखे ताक रखे ता बापा राजी है ता बापा को हेले बाढ़ेला ता माँ को हेले बाड़ेला ता माँ बापा बाड़ेला को आम झील को बेला हारी आम हेल्ले तो माड़ खाइलुनु तू जुआड़ जाऊँ जा बेला पिला बणरे कांदी पलैला आउ थे आम देखिलु धरिकी आउ मेडिकल की नेलु आउ सी पिला जी तार जी नेह जी न मिलूँ आम 4 थाना जनईलु थाना जनईकि थाना बेला हौ है तो आउ राजी है राजी माँ होगी नानी छाड़ी छाड़ा आम बोल ना आउ सी रख थाना बेला तू आकु रखी ताकू रखिली से राजी है घर को आणिक बेसी बाड़ेला को झील बेला बो मु विष खाई पछे माँ मरीजी मुझे रही पारि एत किए माड़ खाइब बेला जी नाई बोलिए बेला नाई मुझे रही कांदी जनईलु जन की 10,000 टଙ୍କା मैडम को दिखाई कैसे डिसाइड करिए बोलिए हाँ कैसे डिसाइड किसी कलेनि ताकू किस कहले ना नुची घौड़ी देले आमको नेह दरकार आम जी नेह न मिली बेले आम से 4 जन बुढ़ी बुढ़ा आउ बाबूराउ भारीजा ता पुओ से समस्ते ही विष खाई थाना मरबू थाना वाला जहाँ साक्षी दाही आम झीर विषय बोले 2004 रे विवाह कली 2004 रे যৌতুক सामान जानी যৌতুক सब देली तारू से आओ 2 वर्ष रहा छुआटी जन्म है तारू से बाहर को पलैला बाहर पलि जाकि सियाड़ गोटे माइकिना गोटे धरिकी पलि आसला को आओ
ମିଶି କୁସିକି ରହିବ ବୋଲି କହିଲେ ରାଜିନାମା କରିଲୁ ହେଲାନି ଆକା ଆଉ ତାକୁ ଆଗ ପଚାରିଲା ସିନା ଆଗ ପଚାରିଲାନି ବାଡ଼େଇ ପିଟିକି ଘଉଡ଼ିଲା କ'ଣ ପାଇଁ ବାଡ଼େଇଲା? ମଦ ପିଇକି ତ ବାଡ଼େଇବାର ଆଉ କ'ଣ କହିଲା? ତାରୁ ଜାନି ଯୌତୁକ ଇଏ ଆଉ ଥରେ ମାଗିଲା ଉଲ୍ଟା 50,000 ଦେ ଆଉ ଗାଡ଼ି ଗୋଟେ ଦେ ବୋଲିକି ମାଗିଲା ମୋଟର ସାଇକେଲ ମାଗିଲା ଯେମିତି ଆମେ ମନା କଲୁ ଆମେ ଦେଇପାରିବୁନି ବୋଲି ନ ଦେଇପାରିବୁ ବୋଲେ ତ ଝିଅକୁ ଛାଡ଼ିଦେଲା ଆଉ ପଚାରିଲାନି ଆଉ ଏ ବିଷୟ କାହାକୁ ଜଣାଇଥିଲ? ସେଇଟା ଜଣେଇଥିଲୁ ଗାଁ ଲୋକକୁ ଜଣେଇଲୁ ମିଟିଂ କଲୁ ସବୁ କଲୁ କଲା କହିଲେ ମାନିଲାନି ସେତିକି ହେଲେ ରାଜି ହେଲାନି ପଳେଇଲା ଆଉ ଥରେ ଲୁଚିକି ପଳେଇଲା ଥାନାରେ ଜଣାଇଥିଲ କି ଏ ବିଷୟରେ? ଛାନାରେ ପଛେ ଜଣେଇଲୁ ନା ଆଗେ ତା ପଳେଇଲା ଆଉ ଥରେ ଲୁଚିକି ପଳେଇ ଯାଇକି ସିଆଡ଼େ ରହିଲା ଏବେ 1.5 ବର୍ଷ ହେଲା ଆଇଲାକୁ ଏବେ ଆମେ ଡାକିକି ପଚାରିଲାକୁ ହଁ କଲା ଆଉ ଆଇଲାନି ଆସିଲାନି ତା ଉତ୍ତର ଆମେ ଥାନାକୁ ଦେଲୁ କ'ଣ କହିଲେ? ଥାନାବାଲା କହିଲେ ବାଇଦା ଗଡ଼େଇଲେ 40 ଦିନ ଡେଟ୍ ଦେଲେ ଆଉ ଥରେ OIC କହିଲା 50 ଦିନ ଦିଅ ବୋଇଲା ଏମିତି କରିକି ଆମେ ପଳେଇ ଆଇଲୁ ତ ବର୍ତ୍ତମାନ କ'ଣ ଚାହୁଁଛ? ଏବେ ଆଉ କ'ଣ ଚାହିଁବୁ ଆମର ଜାନି ଯୌତୁକ ଯାହା ନେଇଛି ଦେଇଦେବ ଆମ ପିଲାକୁ ଯଦି ନ ପଚାରୁଛି ଆଉ ସେତିକି କଥାଟା ଆଗ ଆମେ ଧରୁଛୁ ଆଉ ପୋଲିସ ବାଲା କିଛି ତମର ବ୍ୟବସ୍ଥା କଲେନି? ହଁ ପୋଲିସ ବାଲା କିଛି କଥା ତମର ଶୁଣିଲେ? ନାଇଁ କିଛି ଶୁଣିଲେନି ପୁଲିସ ବାଲା ପୋଲିସ କାହାକୁ କାହାକୁ ଜଣାଇଥିଲେ? ହଁ ପୁଲିସ ଜଣେଇଥିଲୁ ସମସ୍ତେ ଜାଣିଛି SI ଜାଣିଛି ସାବ୍ ଜାଣିଛି ସମସ୍ତେ ଜାଣିକି ଜଣେଇଛୁ ଆମେ ତ ବର୍ତ୍ତମାନ ଏବେ କ'ଣ ଚାହୁଁଛ ତମେ? ଆଉ ଏବେ ଆଉ କ'ଣ କରିବୁ ବୋଲେ ଆମେ ଖାଲି ଆମର ଜାନି ଯୌତୁକ ଆଗ ଆମ ଦରକାର ଆଉ ତା ସହିତ ଆଉ ସମ୍ପର୍କ କିଛି ନାହିଁ ହଁ ଥାନାରେ ନହେଲେ ଯାଇକି ଆମେ ପୁଡ଼ି ହେବୁ ସେଠି ଆଉ ନିଆଁ ଲଗେଇକି ଆଉ